भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय मन्नाथ श्री जगन्नाथ मधुगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। मुखं करोति वाचालं पंगुं लंघयति गिरी जत कृपा तमहं वंदे परमानंद माधव। निगम कल्पतरुर्गलितं फलं सुखमुखादमृतद्रव संयुक्तं पीबत भागवतं रसमालयं मुहुरहुरसिका भुवि भावुका। ओम नमो भगवते वासुदेवाय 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 ओम नमो भगवते वासुदेवाय। भजरे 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 मन गुरुदेवाय भजरे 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 मन गुरुदेवाय भजरे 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 मन गुरुदेवाय भजरे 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 मन गुरुदेवाय। ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय। भजरे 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 मन गुरुदेवाय भजरे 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 मन गुरुदेवाय भजरे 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 मन गुरुदेवाय भजरे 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 मन गुरुदेवाय। ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय। ସେଇ ବାସୁଦେବଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ଭାଗବତ ହେଉଛନ୍ତି ସ୍ୱୟଂ ବାଙ୍ଗମୟ ମୂର୍ତ୍ତି। ଯେତେବେଳେ ମୋ ପାଟିରୁ ଭାଗବତ ବହି ବୋଲି ବାହାରିଯାଏ ମୋତେ ବି ନିଜକୁ ବହୁତ ଖରାପ ଲାଗେ। ଭାଗବତ ସ୍ୱୟଂ ନିଜେ ଭଗବାନ, ତଥାପି ଆମେ ବି ନିଜେ ତାଙ୍କୁ ଭଲ ଭାବରେ ଆମେ ସମ୍ମାନ ଦେଇପାରୁନାହିଁ। କିନ୍ତୁ ଏହାର ଅର୍ଥ ନୁହଁ ଯେ ତାଙ୍କ ପ୍ରତି ଭଲ ପାଇବା ନାହିଁ। ମୋତେ ବି ନିଜେ ବି ଲାଗେ ନା ତାଙ୍କ ପ୍ରତି ଯାହା ସମ୍ମାନ ସେ ସମ୍ମାନ ଏ ସେବକ ଦେଇପାରୁନାହିଁ। କିନ୍ତୁ ତାଙ୍କ ପ୍ରତି ବ୍ୟାକୁଳତା, ତାଙ୍କ ପ୍ରତି ଭଲ ପାଇବା କେତେ ଅଛି ତାକୁ କିନ୍ତୁ ମୁଁ ଅନୁଭବ କରିପାରୁଛି। ହଁ, ଏହା ସତ୍ୟ। ଆଉ ଗୋଟିଏ ପ୍ରିୟ ସଜ୍ଜନ, ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ମୋର ଗୁରୁଜନମାନେ, ମୋର ପ୍ରିୟ ଶ୍ରୋତାବନ୍ଧୁମାନେ, ମୋର ପିତାମାତାମାନେ, ଏବଂ ଆପଣମାନଙ୍କୁ ଏ ସେବ ଗୋଟିଏ କଥା କହିବ। ସେ ଗୋଟିଏ କଥା ହେଉଛି, ଭାଗବତ ଆପଣ ପଢ଼ିବେ, ଶାସ୍ତ୍ର ଆପଣ ଯାହା ବି ଅଛି ଯେତେ ଶାସ୍ତ୍ର ଅଛି ଆପଣ ପଢ଼ିବେ, ଆପଣ ଯେତେବେଳେ ତାଙ୍କୁ ଗୋଟେ ପୁତ୍ର ଭଳି ଭଲ ପାଇବେ, ତାଙ୍କୁ ଆପଣ ପଢ଼ିବା ଦ୍ୱାରା ଆପଣ ଯଦି ଖୁସି ମିଳୁଛି, ବାଧ୍ୟବାଧକତାର ନୁହଁ, ଆପଣ ଖାଲି ତାଙ୍କୁ ଭଲ ପାଆନ୍ତୁ, ଖାଲି ଶାସ୍ତ୍ରକୁ ଭଲ ପାଆନ୍ତୁ। ମୋ ପାଖରେ ପୁଳାଏ ମାନେ ପୁଳାଏ ମାନେ ଗୁଡ଼ାଏ ବୋଲି କୁହାଯିବ, ପୁଳାଏ କହିଲେ ଭୁଲ ଶବ୍ଦ ହେଇଯିବ, ହଁ ଗୁଡ଼ାଏ ମାନେ ଅନେକ ମାନେ ପୁସ୍ତକ ରହିଛନ୍ତି, ଶାସ୍ତ୍ର ରହିଛନ୍ତି, ପ୍ରତିଟି ଶାସ୍ତ୍ର ଭିତରେ ପ୍ରତିଟି ବିଦ୍ୟା ତ ସବୁଥିରେ ଅଛି। ସତ କଥା କହୁଛି, ମୁଁ ପଢ଼ିପାରେନି, କିନ୍ତୁ ଯେକୌଣସି ବହିଟାକୁ ଦେଖିବି ଆଗେ କି ଶାସ୍ତ୍ର ଦେଖିବି ଆଗେ ପ୍ରଣାମ ମଧ୍ୟ କରିବି, କାରଣ ସିଏ ହେଉଛନ୍ତି ତାଙ୍କ ଭିତରେ ଜୀବ ରହିଛି। ଶବ୍ଦ ହେଉଛନ୍ତି ଶବ୍ଦ ବ୍ରହ୍ମ, ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ ଅନେକ ଦୂରେ ଶୁଭେ ନା କି କର୍ଣ୍ଣ ପୁଟେ କ୍ଷୀରା ଭିତିରେ ରାଧିତିରେ। ଶବ୍ଦ ଭେଦି ନାଦ ଶୁଭେ ଅନେକ ଦୂରେ ଅନେକ ଦୂରେ ଶୁଭେ ନା କି କର୍ଣ୍ଣ ପୁଟେ କ୍ଷୀରା ଭିତିରେ ଶୁଭେ ନା
କି କର୍ଣ୍ଣ ପୁଟେ କ୍ଷୀର ଭିତରେ ଏ ଶବ୍ଦ ପ୍ରତିକ୍ଷଣରେ ପ୍ରତିଟି ସମୟରେ ଆମ ପାଟିରୁ ଯେଉଁ ଶବ୍ଦ ବାହାରୁଛି ଯଦି ତାହା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ସେ ଶବ୍ଦ ଭିତରୁ ଯେଉଁ ନାଦ ବ୍ରହ୍ମ ତିଆରି ହେବ ତମ ଭିତରେ ଯେଉଁ ଶବ୍ଦ ବ୍ରହ୍ମ ତିଆରି ହେବ ସେ ଶବ୍ଦରେ ସମାଜ ପରିବର୍ତ୍ତନ ହେବ ସେ ଶବ୍ଦରେ ନିଜର ଜୀବନ ପରିବର୍ତ୍ତନ ହେବ ସେ ଶବ୍ଦରେ ଆମ ଜୀବନର ଗତି ମଧ୍ୟ ପରିବର୍ତ୍ତନ ହେଇଯିବ ଆମେ କେତେ ଭାରତବର୍ଷରେ ଯେତେ ଶାସ୍ତ୍ର ଅଛି ଯଦି ଆମେ ତାକୁ ଗୋଟିଏ ଜାଗାରେ ଠୁଳ କରିବା ତାହେଲେ ଗୋଟିଏ ବିରାଟ ବଡ଼ ପାହାଡ଼ଠାରୁ ବି କମ୍ ହେବନି କେତେ ଆପଣ ପଢ଼ିପାରିବେ ଥରେ ଭଲ ପାଆନ୍ତୁ ଥରେ ତାଙ୍କ ପ୍ରତି ପ୍ରେମ କରନ୍ତୁ ସେ ଗୋଟିଏ ଗୋଟିଏ ପଦ ପଢ଼ିଦେଲେ ନା ଗୋଟିଏ ଗୋଟିଏ ପଦରେ କେତେ କ'ଣ କଥା ଯିବ ଦେଖନ୍ତୁ ଗୋଟିଏ ପଦ ବର୍ତ୍ତମାନ ଆପଣଙ୍କ ଆଗରେ ପଢ଼ୁଛି ତୁ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେସ୍ଫୁଲିଙ୍ଗ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେବ ଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମିଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦକ୍ଷାଦି ମାନେ ଦକ୍ଷ ମାନେ ଦକ୍ଷ ବୋଲି ଗୋଟେ ଶବ୍ଦ ଆସିଲା ଗୋଟେ ଛୋଟିଆ ଦେଖନ୍ତୁ ଗୋଟେ ଦକ୍ଷ ବୋଲି ଯେଉଁ ଶବ୍ଦ ଆସିଲା ଦକ୍ଷର ଗୋଟେ ବଂଶ ତାହେଲେ ଥିବେ ଗୋଟିଏ ସେ ଜାତି ଥିବେ ସିଏ ତା ଦେଖନ୍ତୁ ଆପଣ ଦକ୍ଷମାନଙ୍କର ଗୋଟେ ପ୍ରସଙ୍ଗ ବି ଥିବ ଗୋଟିଏ ଶବ୍ଦରୁ କେତେ କଥା ତିଆରି ହେଇପାରୁଛି ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଜେସନେ ସ୍ଫୁଲିଙ୍ଗ ମାନେ ତୋ ପାଇଁ ଆମେ ଏ ଶରୀର ବହିଛୁ ବୋଲି ଭଗବାନଙ୍କ ପାଖରେ କହୁଛନ୍ତି ପ୍ରତିଟି ପଦରେ ଏଇ ପଦ ଭିତରେ ମଧ୍ୟ ଗୋଟେ ଅଧ୍ୟାୟ ପଳେଇବ କେମିତି ଅଧ୍ୟାୟ ପଳେଇବ ମାନେ ଆପଣମାନଙ୍କୁ ଏ ସେବକ ଜଣାଇବାକୁ ଚାହୁଁଛି ଯେ ଏ ପ୍ରତିଟି କଥା ଭିତରେ ପ୍ରତିଟି ଶବ୍ଦ ଭିତରେ ଯେଉଁ ଶବ୍ଦ ବ୍ରହ୍ମ ରହିଛି ସେ ଶବ୍ଦ ବ୍ରହ୍ମ ଯଦି ତାଙ୍କରି ପ୍ରତି ଆପଣ ଆନ୍ତରିକତା ରହିଛି ତାହେଲେ ସେ ଶବ୍ଦଟି ଭଗବାନଙ୍କ କାନରେ ପହଞ୍ଚିବ ତାଙ୍କ କାନରେ ଯେତେବେଳେ ପହଞ୍ଚିଯିବ ସେତେବେଳେ ଆପଣଙ୍କ ହୃଦୟ ଭିତରେ କାରଣ ସେ ହୃଦୟ ଭିତରେ ଅଛନ୍ତି ହୃଦୟ ଭିତରେ ସେ ଯେଉଁ କାନ ତାଙ୍କ ପାଖରେ ପହଞ୍ଚିଗଲେ ସିଏ ଏକ ବିରାଟ ବଡ଼ ଚିନ୍ତାଧାରା ତୁମ ଭିତରେ ସୃଷ୍ଟି କରେଇବେ ଅହଙ୍କାର ଦ୍ୱାରା କିଛି ହେଇପାରିବ ନାହିଁ କାରଣ ସିଏ ହେଉଛି କ'ଣ କ୍ଷମା ସାଗର ନରହରି କ୍ଷମା କରନ୍ତି ମନ ଭରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କ୍ଷମା ସାଗର ନରହରି ସେ ନର ହେଉଛନ୍ତି କ୍ଷମାର ସାଗର କ୍ଷମା ଯେତେବେଳେ କରିବେ ମନ ଭରି କ୍ଷମା କରିବେ ଆଉ ଯେତେବେଳେ ଦଣ୍ଡ ଦେବାର ଥିବ ନା ହଁ ମନ ଭରିକି ସେ ଦଣ୍ଡ ଦେବେ ଆଉ ତାଙ୍କୁ ସିଏ ଯେତେବେଳେ ଦଣ୍ଡ ଦେବେ କିଏ କରିବ ତୁମକୁ ପାରି ଯେତେବେଳେ ସିଏ ଦଣ୍ଡ ଦେବେ ନା କିଏ କରିବ ତୁମକୁ ପାରି ଆଉ ସେ ଯେତେବେଳେ କରିବେ ତୁମକୁ ପାରି କାହାର ନାହିଁ ଏତେ ଭାରି ସେଠୁ ତୁମକୁ ଦଣ୍ଡ ଦେବାର କାହାର ସାମର୍ଥ୍ୟ ସେଠି ଆଉ ରହିବ ନାହିଁ ପରା କାରଣ ସିଏ ହେଉଛନ୍ତି କ୍ଷମା ସାଗର ନରହରି କ୍ଷମା କରନ୍ତି ମନ ଭରି କ୍ଷମା ବାରମ୍ବାର କରିଚାଲିଲେ ବାରମ୍ବାର ଯେତେବେଳେ ପର୍ଯ୍ୟନ୍ତ ଜରାସନ୍ଧ ଯେତେବେଳେ ପର୍ଯ୍ୟନ୍ତ ମାନେ ଚାହୁଁଥାଏ ସେତେବେଳେ ପର୍ଯ୍ୟନ୍ତ ସିଏ ମଥୁରାକୁ ଆକ୍ରମଣ କରୁଥାଏ ଭଗବାନ କୃଷ୍ଣଙ୍କୁ ଶତ୍ରୁତା କରୁଥାଏ କାରଣ ସିଏ ଭାବିଲା ଯେ ମୋର ଦୁଇ ଝିଅକୁ ଏଇ କୃଷ୍ଣ ହିଁ ବିଧଭାବ କରେଇଛି କାହିଁକିନା କଂସକୁ ଏଇ ମାରିଛି ବାରମ୍ବାର ଚିନ୍ତାଗନ କଲା ଭଗବାନ କୃଷ୍ଣ ମାୟା ଦ୍ୱାରା କ୍ଷମା କରିଦେଲେ ମନ ଭରି କ୍ଷମା କରିଲେ ଆଉ ଯେତେବେଳେ ସେ ଦଣ୍ଡ ଦେବେ ମନ ଭରି ଦଣ୍ଡ ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞ ହେବ ଏ ରାଜସ୍ୱ ଯଜ୍ଞରେ 100,000 ରାଜାଙ୍କର ଆବଶ୍ୟକତା ରହିଛି କିନ୍ତୁ ଜରାସନ୍ଧ ଏତେ ଚତୁର ଥିଲା ଏଭଳି ଏକ ବର ପାଇଥିଲା ଯେ ତାକୁ କେହି ମାରିପାରିବେ ନାହିଁ ତାକୁ କେହି ମାରିପାରିବେନି ଏବଂ ମଲ୍ଲ ବିଦ୍ୟାରେ ସିଏ ଆହୁରି ପ୍ରବୀଣ ଥିଲେ କେହି ପାରନ୍ତି ନାହିଁ ଭଗବାନ କୃଷ୍ଣ ଦେଖ ସବୁ ଯେମିତି ସବୁ ଆମର ରାଜ୍ୟରେ ଆମର ଜମି ପଟ୍ଟାର ନକ୍ସା ସବୁ
ଆମ ରାଜ୍ୟ ସରକାରଙ୍କ ପାଖରେ ଅଛି, ଆମେ ସେଥିପାଇଁ ଖଜଣା ବି ଦେଉଛେ, ଆମେ ଖଜଣା ଦେଉଛେ, ତାହେଲେ ଏସବୁ କଥା ରହିଛି। ସେ ଭଗବାନଙ୍କ ପାଖରେ ସବୁର କେଉଁ ବାଟର ରାସ୍ତା କ'ଣ, କେଉଁ ବାଟ ଦେଇଗଲେ ପାଖରେ ପହଞ୍ଚିବ, ସବୁ ରାସ୍ତାର ପଥର ଚିତ୍ର ମାନଚିତ୍ର ତାଙ୍କ ପାଖରେ ରହିଛି। ଜରାସନ୍ଧ ଯେଉଁ ଭାବରେ ଦିନ ପରେ ଦିନ ପ୍ରଭୁଙ୍କ ସହିତ ଖେଳିଲା, ଆଜି ସେହି ସମୟରେ ପହଞ୍ଚିଗଲା। ରାଜା ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞ ହେବ, ରାଜା ହେବେ ସିଏ। 1,00,000 ରାଜା ଦରକାରୀ, 1,00,000ରୁ ଜଣେ ରାଜା କମ୍ ରଖିଛନ୍ତି କିଏ, ଜରାସନ୍ଧ ରଖିଛନ୍ତି, ବଳି ଦେବେ ସମୁ ରଖିଛନ୍ତି, କହିଲା ସମସ୍ତଙ୍କୁ ବଳି ଦେବେ ଆଉ। ଭଗବାନ କୃଷ୍ଣ ଜାଣିପାରିକି ଅର୍ଜୁନଙ୍କୁ ଭୀମଙ୍କୁ ସାଙ୍ଗରେ ନେଲେ, କହିଲେ ଅର୍ଜୁନ ଭୀମ ଚାଲ, କହିଲେ କେମିତି ପ୍ରଭୁ ଆମେ ଯିବା, କହିଲେ ଯିଏ କପଟ ଏ ସଂସାରରେ ଯିଏ କପଟ କରେ ତାକୁ କପଟ ଦ୍ୱାରା ହିଁ ତାକୁ ଜିତି ହେବ, ଇଏ କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଇଏ ଶାସ୍ତ୍ର କାହାକୁ କହିବା, ଭାଗବତ କହୁଛନ୍ତି, ଇଏ କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଶିବ ନିତ୍ୟ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଏ କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୁରହୁ ନିରନ୍ତରେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଇଏ ସେ ବ୍ରଜ ନାରୀଙ୍କ ପାଦ ତଳେ କାହିଁକି ମୋର ମନ ରହିବ, ନା କାହିଁକି ସେଇ ମୂଳ ପଦୁକାଶ, ନା କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମଥୁରାରୁ ଗୋପକୁ ଆସିଥିଲେ, ଗୋପୀମାନଙ୍କ ସହିତ ଲୀଳା କରୁଥିଲେ, କାରଣ କ'ଣ, ନା ତା କାରଣ ହେଉଛି ଏଇଥିପାଇଁ ଯେ କପଟତା ଧର୍ମ ନଥିଲା, କପଟତା ନଥିଲା, ଇଏ କପଟତା ଯେଉଁଠି ଥିବେ ସେଇଠି କାଇଁ କୃଷ୍ଣ ରହିବେ, ସେଇଠି କାଇଁ ମୋ ଭଗବାନ ରହିବେ, ଯେଉଁଠି କପଟତା ରହିବ ସେଇଠି ଭଗବାନ କେତେବେଳେ ରହିନାହାନ୍ତି କି ରହିବେ ନାହିଁ, ଇଏ କପଟତା ଧର୍ମ ଯେଉଁଠି ନାହିଁ ସେଇଗୁଡ଼ା କ'ଣ ଶାସ୍ତ୍ର। ଆପଣମାନଙ୍କୁ ପୂର୍ବରୁ କହିଛି ଯେ ଶାସ୍ତ୍ର ଆମେ କେତେ ପଢ଼ିବା, ଯେତେ ପଢ଼ିଲେ ମଧ୍ୟ ଶାସ୍ତ୍ର ସରିବ ନାହିଁ, କିନ୍ତୁ ଯଦି ଆପଣ କପଟତା ଧର୍ମକୁ ଯଦି ତ୍ୟାଗ କରିଦେବେ ଆପଣଙ୍କର ପ୍ରତିଟି କଥା ଶାସ୍ତ୍ରର କଥା ସହିତ ସମାନ ହେଇଯିବ। ତେଣୁ ପ୍ରିୟ ସଜ୍ଜନ ଏଠି ସେହି କଥା କହୁଛନ୍ତି, ଏଇ ଯେଉଁ କପଟତା ଧର୍ମ ରହିଛି, ଇଏ କପଟତା ଧର୍ମକୁ ବିନାଶ କରିବା ପାଇଁ ନିଜେ ଭଗବାନ ନିଜର ସୂତ୍ର ପ୍ରୟୋଗ କଲେ, ଭୀମଙ୍କୁ ଧଇଲେ, ଅର୍ଜୁନଙ୍କୁ ଧଇଲେ, ନିଜେ ମଧ୍ୟ ବ୍ରାହ୍ମଣ ବେଶ ହେଲେ, ଦୁଇ ଜଣଙ୍କୁ ବ୍ରାହ୍ମଣ ବେଶ କରିକି ଚାଲିଲେ। ଇଏ ଜରାସନ୍ଧ ସିଏ ବି ବଡ଼ ଚତୁର, ସିଏ କପଟ ତାର ବଡ଼ ମାନେ ଅଧିକାରୀ ଥିଲା, ସିଏ କ'ଣ କଲେ ନା ସିଏ ତାର କ'ଣ କହିଲେ, ଚାରିଟା ଦ୍ୱାର ଅଛି, ରାଜାମାନଙ୍କର ସବୁ ଚାରି ଦ୍ୱାର ରହିଥାଏ, ରାଜା କେତେବେଳେ କେଉଁ ଦିଗରେ ବାହାରିବେ କେହି ଜାଣିପାରିବେନି। ଜରାସନ୍ଧ ପ୍ରଥମ ଦ୍ୱାରରେ ତାର ପୁତ୍ର ସହଦେବକୁ ଯୋଗେଇଥାଏ, ଦ୍ୱିତୀୟ ଦ୍ୱାରରେ ଗୋଟେ ଶିମିଳି ଗଛ ଥାଏ, ଶିମିଳି ଗଛ କ'ଣ ହେବ ନା ଦ୍ୱିତୀୟ ପ୍ରଥମ ଦ୍ୱାରରେ ପୁତ୍ର ଯେଉଁ ସହଦେବ ରହିଛି ତା ପାଖରୁ କେମିତି ମାନେ ଇଏ କରିକି ଭିତରକୁ ଯିବେ ଚିନ୍ତା କରୁଛନ୍ତି। ଭୀମ ଚିନ୍ତା କଲା କ'ଣ କଲେ ଆମେ ଯିବା, କ'ଣ କରିବା, ନା ନିଜେ ଭଗବାନ କ'ଣ ନା ସେ ବେଦ ପଢ଼ିଲେ, ବେଦ ଶୁଣିକି ଇଏ ସହଦେବ କ'ଣ କଲେ ନା
ଆଉ ଜଣେ ଆମର ଏଇ ଯେଉଁ ପଞ୍ଚପାଣ୍ଡବ ସିଏ ସହଦେବ ଅଛନ୍ତି, ଏଠି ଆଉ ଜଣେ ସହଦେବ ଅଛନ୍ତି କାହା ପାଖରେ, ନା ଜରାସନ୍ଧଙ୍କର ପୁତ୍ର, ତା ନାଁ ବି ସହଦେବ। ସିଏ ବେଦ ଶବ୍ଦ ଶୁଣିଲେ ସିଏ ଖୁସି ହେଇଯାଏ, ତା ଆଗରେ ଭଗବାନ ବେଦ ଶବ୍ଦ ଶୁଣିଲେ ସିଏ ପୁରା ନୀରବ ହେଲା, ସିଏ ଆଉ କିଛି ଗଲା, ସିଏ ପୁରା ଖୁସି ହେଇଗଲା। ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲେ, ଦ୍ୱିତୀୟ ଦ୍ୱାରରେ ରହିଛି ଗୋଟେ ଶିମିଳି ଗଛ ରହିଛି। ଇଏ ଶିମିଳି ଗଛ ଯଦି କୌଣସି ପ୍ରକାର ଗୋଟେ ଶତ୍ରୁ ଆସିଲା, ତାହେଲେ ଏ ଶିମିଳି ଗଛର ଫୁଲ ଆପେ ଆପେ ଫୁଟିବ। ଜରାସନ୍ଧ ଜାଣିପାରିବ ଯେ ଶତ୍ରୁ ଆସିଲା। ଯେତେବେଳେ ଅର୍ଜୁନ ଯାଇଥିନି ଶିମିଳି ଗଛରେ, ଫୁଲ ଫୁଟିଛି, ଏଇ ସମୟରେ କ'ଣ ତୀରଟାକୁ ମାରିଦେଲେ ସବୁ ଶିମିଳି ଫୁଲ ବାୟୁ ଓ ବାୟୁ ଅସ୍ତ୍ର ଦ୍ୱାରା ମାରିଦେଲେ, ଯେତେବେଳେ ସବୁ ଶିମିଳି ଫୁଲ ଉଡ଼ିଗଲା। ତୃତୀୟ ଦ୍ୱାରା ଯାଇକି ପହଞ୍ଚିଗଲେ, ତୃତୀୟ ଦ୍ୱାରରେ କ'ଣ ହେଇଥାଏ ନା, ଏଠି ଗୋଟିଏ ଭେରି ଥାଏ। ଏ ଭେରି ବାଜିବ ଆପେ ଆପେ, ଭଗବାନ କୃଷ୍ଣ ଚିନ୍ତା କଲେ ଏଇତ ଭେରି ବାଜିବ। ଶତ୍ରୁ ଯେତେବେଳେ ପହଞ୍ଚିଗଲେ, ମନେ ଏମାନେ କ'ଣ ଜରାସନ୍ଧଙ୍କ ଶତ୍ରୁ ହିସାବରେ ଯାଉଛନ୍ତି, ଗଲେ ଯେତେବେଳେ ଇଏ ଭେରି ବାଜିଗଲେ ଜରାସନ୍ଧ ଜାଣିବ, ଇଏ ଭେରି ଯେତେବେଳେ ବାଜିବାକୁ ଆରମ୍ଭ କଲା, ଭଗବାନ କୃଷ୍ଣ କଲେ ତାଙ୍କ ପଞ୍ଚଜନ ସଂଘକୁ ଏଭଳି ଭାବରେ ବଜେଇଲେ ଯେ ସିଏ ପଞ୍ଚଜନ ଶଙ୍ଖ ହିଁ କେବଳ ଶୁଭିଲା, ଭେରି ଆଉ ଶୁଭିଲା ନାହିଁ। ଏବଂ ଚତୁର୍ଥ ଦ୍ୱାରଟି ଏଭଳି ଏକ ଦ୍ୱାର ଯେଉଁ ଦ୍ୱାରଟିକୁ ନେଇକି ଆମେ ସମସ୍ତେ ଆଲୋଚନା କରୁ, ସମାଲୋଚନା କରୁ ଏବଂ କହୁ ଯେ ଆରେ ତୁ କ'ଣଟା କରୁଛୁ କି, ଏଇ ଗୋଟେ କଥା। ଆରେ ଭଗବାନ ବା ଗଦପାଦ ଧରିଥିଲେ, ଆଉ ତୁ ଯାଉନୁ ତା ପାଦ ଧରିଦେଉନୁ, ଭଗବାନ ଯେଉଁ ଗଦପାଦ ଧରିଥିଲେ ତୁ କାହିଁ ଡରୁଛୁ, ଭଗବାନ ଏଇଠି କ'ଣ କରିଛନ୍ତି ଦେଖନ୍ତୁ, ଭଗବାନ ଏଇଠି ହିଁ ଗଦପାଦ ଧରିବାକୁ ବାଧ୍ୟ ହେଇଛନ୍ତି। ଗୋଟେ ଗଧଟି ଥିଲା, ସେ ଗଧ କ'ଣ କରିବ ନା, ସିଏ ବୋବେଇବ, ଗୋଡ଼ଟାକୁ ଟେକିଦେବ, ବୋବେଇବ। ଗଧ ଯେତେବେଳେ ସେଇ ବାଟେ ଯାଉଛନ୍ତି, ଗଧ ଯେତେବେଳେ ବୋବେଇବା ପାଇଁ ଚେଷ୍ଟା କରୁଛି, ଭଗବାନ କ'ଣ କଲେ ନା, ସେ ପଞ୍ଚଜନ ଶଙ୍ଖକୁ ତା ମୁହଁରେ ଦେଇଦେଲେ, ସିଏ ବୋବେଇଲା ବେଳେ ପଞ୍ଚଜନ ଶଙ୍ଖର ଶବ୍ଦ ଶୁଭିଲା ଏବଂ ତାଙ୍କର ବାମ ହାତଟି ତାଙ୍କ ପଛ ଗୋଡ଼କୁ ଟାଣି ଧରିଲା, କାଳେ କୁଆଡ଼େ ପଳେଇବ କି। ଇଏ ସେ ଯେଉଁ ମୋର ଧରିଥିବା ସମୟରେ ଆଉ କିଛି ଜଣାପଡ଼ିଲା ନାହିଁ, ସେଇଠୁ କ'ଣ କୁହାଗଲା, ସମସ୍ତ ଲୋକ କଥାରେ କହିଲେ ଭଗବାନ ଗଧପାଦ ଧରିଲେ ତୁମେ କାହିଁକି ଏମିତି ହେଇଯାଉଛ। ଏଠି ଭକ୍ତ ପାଇଁ ଭଗବାନ ମଧ୍ୟ ଗଧପାଦ ଧରିବାକୁ ପଛେଇ ନାହାନ୍ତି, ଯାହାଙ୍କର ଏ ସୃଷ୍ଟି ସେ ସୃଷ୍ଟିକର୍ତ୍ତା କେତେବେଳେ ଇଏ ସବୁଥିରେ ପଛେଇ ନାହାନ୍ତି। କିନ୍ତୁ ଏଠି ଅହଙ୍କାର ପାଇଁ ନିଜେ ଇନ୍ଦ୍ର ମଧ୍ୟ ଅହଙ୍କାର ପାଇଁ ସବୁକିଛି ହରେଇ ଦେଇଛନ୍ତି। ଆଜି ରାକ୍ଷସମାନେ ଆକ୍ରମଣ କଲେ, ଇନ୍ଦ୍ର ହରେଇ ଦେଲେ, ଦେବତାମାନେ ସାଙ୍ଗରେ ଗଲେ, ସାଙ୍ଗରେ ଯାଇ କେଉଁଠି ପହଞ୍ଚିଗଲେ ନା ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇ କ'ଣ କହୁଛନ୍ତି, ଭାଗବତ କହୁଛନ୍ତି, ଏଠି ଭଗବାନ କହୁଛନ୍ତି, ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ ଯେ ବାକ ହେବି ତୁମ୍ଭରା ଭେ ଗୋବିନ୍ଦ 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 ପଦୁଗ ରାଜା ପରିଗୀତ କହୁଛନ୍ତି, ହେ ଗୁରୁଦେବ ହେ ଶୁକଦେବ, ଆପଣ ମୋତେ ଟିକେ ଜଣାନ୍ତୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଇଏ କ'ଣ ଏଭଳି କଥା ଯେ ନିଜେ ବ୍ରହ୍ମା ଶମ୍ଭୁ ଗଲେ, କାହିଁକି ଗଲେ? ଶୁକଦେବ କହୁଛନ୍ତି, ତୁମେ ଶୁଣ କାହିଁକି ଗଲେ, ଏ ମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପ୍ରସ
ସନ୍ନତିତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ ଯିବା କହିବି ତୁମ୍ଭ ଲାଭେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନାନା ପ୍ରକାରେ ସନ୍ଧି କର ପ୍ରଲୋଭେ ତାଙ୍କ ଚିତ୍ତହର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭଗବାନ ନିଜେ କହୁଛନ୍ତି ହେ ବ୍ରହ୍ମା ହେ ଶମ୍ଭୁ ତମେ ଜାଣ ଦେବତାମାନଙ୍କୁ ସାଙ୍ଗରେ ଧରିକି ରାକ୍ଷସମାନଙ୍କ ସନ୍ଧି କର ଇଏ ରାକ୍ଷସମାନେ ହେଉଛନ୍ତି କ'ଣ ନା ପେଡ଼ି ଭିତରେ ଥିବା ମୂଷା ଭଳି ହଁ ଇଏ ମୂଷା ତମେ କ'ଣ କର ଯେମିତି ଜାଣ ଭଗବାନ କେଉଁ ବୁଦ୍ଧି ଦେଲେ ଭଗବାନ ଗୋଟେ ବୁଦ୍ଧି ଦେଲେ ଭଗବାନ ଛୋଟିଆ ଗପଟିଏ ମାଧ୍ୟମରେ କହିଦେଇଛନ୍ତି ଦେଖ ପେଡ଼ି ଭିତରେ ସାପ ଅଛି ପେଡ଼ି ଭିତରେ ମୂଷା ଅଛି ମୂଷା ଯିଏ ସାପ ଯିଏ ସାପ କାହାକୁ ଖାଇବ ମୂଷାକୁ ଖାଇବ ମୂଷାକୁ ଖାଇଲେ ମଧ୍ୟ ସାପ ସେଇ ସମୟରେ ମୂଷାକୁ ଖାଇବନି ମୂଷାକୁ ନ ଖାଇ କ'ଣ କହିବ ମୂଷାକୁ ବୁଦ୍ଧି ଦେବ କହିବ ହେଇ ଦେଖେ ମୂଷା ଦେଖେ ତୁ ଏଇଠି ବର୍ତ୍ତମାନ ଆମେ ଏଇ ଦୁଇ ଜଣ ପେଡ଼ି ଭିତରେ ଅଛୁ ତୁ ମରିବୁ ନହେଲେ ମୁଁ ମରିବି ମୁଁ ତତେ ଖାଇବି ତତେ ଖାଇଲେ ବି ମରିବି ତତେ ନ ଖାଇଲେ ବି ମୁଁ ମରିବି ତେଣୁକରି ତୁ ଚିନ୍ତା କର ତୁ କ'ଣ କରିବୁ ତୁ ଯଦି ଏଠି ଗାତ ଖୋଲିଦେବୁ ତାହେଲେ ଏଇ ପେଡ଼ି ଭିତରୁ ତୁ ବାହାରିଯିବୁ ତାପରେ ମଧ୍ୟ ମୁଁ ବାହାରିଯିବି ଏଇ କଥା କହିଛନ୍ତି କିଏ ଭଗବାନ କହିଛନ୍ତି ତୁମେ ସେ ରାକ୍ଷସମାନଙ୍କୁ ଯାଇକି ବୁଝାଅ କାହିଁକି ନା ଏଠି ଏଇ ଧର୍ମକୁ ଆଚରଣ କରିବାକୁ ପଡ଼ିବ ତମେ ଯଦି ପ୍ରଲୋଭନ ଦେଖାଇବ ଇଏ ଦେଖନ୍ତୁ ଭଗବାନ ନିଜେ କହୁଛନ୍ତି ପ୍ରଲୋଭନ ତାଙ୍କ ଚିତ୍ତହର ନାନା ପ୍ରକାର ସନ୍ଧିକର ପ୍ରଲୋଭେ ତାଙ୍କ ଚିତ୍ତହର ତମେ ପ୍ରଲୋଭ ଦେଖାଅ ଇଏ ପ୍ରଲୋଭନରେ କେଉଁମାନେ ଯାଆନ୍ତି ରାକ୍ଷସମାନେ ଯାଆନ୍ତି ବୋଲି ଦେଖେଇଦେଲେ କିଏ ଭାଗବତ କହୁଛନ୍ତି ପ୍ରଲୋଭନକୁ କେଉଁମାନେ ବିଶ୍ୱାସ କରନ୍ତି ନା ରାକ୍ଷସମାନେ ଆମେ ଯେଉଁମାନେ ପ୍ରଲୋଭନ ତାର ସହିତ ଆମେ ନ ବୁଝିକି ନ ସୁଝିକି ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛେ ଇଏ ମଧ୍ୟ ରାକ୍ଷସ ସଦୃଶ ନା ନା ପ୍ରିୟ ସଜ୍ଜନ ଆପଣ ମାତ୍ରେ ଦେବତ୍ୱ ଭାବନା ରହିଛି ନ ହେଇଥିଲେ ଆପଣମାନେ କେମିତି ସକାଳୁ ଉଠିବା ମାତ୍ରେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଶୁଣେ ତାଙ୍କୁ ମଧ୍ୟ ବୁଝାନ୍ତୁ ଯେ ଆମେ କାହାର ପ୍ରଲୋଭନରେ ପଡ଼ିବାନି କାହାର ମିଥ୍ୟା କଥାରେ ପଡ଼ିବାନି କାହାର ମିଥ୍ୟା ଶବ୍ଦ ଭିତରେ ବାନ୍ଧି ଯିବାନି ଇଏ ସମୟ ନୁହେଁ କାହା ଶବ୍ଦ ଭିତରେ ତା କାହା କଥା ଭିତରେ ବାନ୍ଧିହେବା ସିଏ କ'ଣ କହୁଛନ୍ତି ଭାଗବତ କହୁଛନ୍ତି ଯାବତ ସିଦ୍ଧ ନୋହେ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭଗବାନ କହୁଛନ୍ତି ଦେଖ ପ୍ରଲୋଭନ ଦେଖାଅ ତାପରେ ଯାବତ ଯେତେବେଳେ ପର୍ଯ୍ୟନ୍ତ ଆମ କାର୍ଯ୍ୟ ସିଦ୍ଧ ହେଇନାହିଁ ତାବତ ସେତେବେଳେ ପର୍ଯ୍ୟନ୍ତ ମିତ୍ର ଭାବରେ ତାଙ୍କ ସହିତ ଟିକେ ମିଶିଯାଉନ ଗଲା ଆଉ ତାଙ୍କ ସହିତ ମିତ୍ର ସହିତ ଭାବରେ ମିଶିଗଲେ ନା ଆଉ କିଛି କରିବା ପାଇଁ ପଡ଼ିବନି ତୁମକୁ ଆଉ କିଛି କଷ୍ଟ କରିବା ପାଇଁ ପଡ଼ିବନି ତେଣୁକରି ତାଙ୍କ ସହିତ ତୁମେ ମିତ୍ର ଭାବରେ ତୁମେ ସମୟ ଦିଅ ଆପଣା କାର୍ଯ୍ୟ ସିଦ୍ଧାର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ ଗୋବିନ୍ଦ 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 ପଦୁ ଗଳୁଛି
मकरंद आपणा कार्य सिद्ध अर्थे शत्रु भजन दि जगते ये जगत में देखु राजनीति क्षेत्र में जे दल टे कुटर मुटर टी हो शत्रु थोड़ी दल भितर नहीं गोटे पदवी देदेवे से पदवीर किसी मूल्य नवल गोटे कार टीए पाई से केवल गोटे दिज खे सिक्यूरीटी धरिकी बुलू थो तार कम नए गोटे गरीब लोक खायापी मुठे दे पार किंतु सीए कि सीए कि आसिक पदवी पाई सी खुशी ये पद पदवीर लोभ से सी निजर निजत्व को भूली जाती किए राक्षस मैंने तेणु प्रिय सज्जन तेणुक आम आम जीवन आम भगवान डाक परिश्रम करवा आम जी परिश्रम स्वाधीनतार जहाँ पाइबा ताकूम आम जीवन ग्रहण करवा आनंद भाव भागवत श्रवण करापर मो प्रभु देवता मान कौन बुझुं श्रवण करवा से पर्यत आम पर भितर आम जीवन को हसवापी आम पर हसवापी ए सारा संसार को हसवापी आम आनंद गाय उठा भज मन भजमन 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 भजुथारे भागवत कथा तुंडे गाई मुंडे बोली हरुथारे व्यथा तुंडे गाई मुंडे बोली हरुथारे व्यथा भजमन